ସଇଲା ତ ଜୀବନ ଦେବା କଥା କହିଲେ ମାନେ ତମେ ଜିତିଲ ଥୁଆ ତମ ସେ ସୁକୁଟା ହଜିଯିବ କୁଆଡେ ତ 500 ଭୋଟରେ ହଜିବ ତମେ 5000 ଭୋଟରେ ଜିତିବ ସଇଲା ତମେ ଜିତିବ ତମେ ଯୋଉ ସାହସ ଦଉଛ ମୁଁ ଜିତିବି ତମେ ଜିତିବ ସଇଲା ଯା ତମେ ଆଉ କିଛି କୁହ ନା ତମ କାର୍ଡ 4 ଖଣ୍ଡ ଅଛି ନା ଦିଅ ଆମ ଗାଁରେ ବାଟି ଏ ସେଣ୍ଡ ଏଟା କାର୍ଡ ଦେଇ ଦେ ଆଜ୍ଞା ଦଉଛି ଗାଁ ସଞ୍ଜୟ ନ କହିଲେ ହବ ସଞ୍ଜୟ କହିବା ନମସ୍କାର ଚିନି ବେଲେ ମୁଁ ଚିନି ହଉନି ଦୁଧ ଚିହ୍ନା ହଉଛି ଆମ ଆସିଥିଲୁ ଆମ ଗାଁ ରାସ୍ତାଟା ଭାଙ୍ଗି ଯାଇଛି କିଛି ପଇସା ପତ୍ର ଦେଇ ସହଯୋଗ ହୁଅନ୍ତା ଆମ ଗାଁ ରାସ୍ତାଟା ଆମେ କରନ୍ତୁ ଆଉ ତମର କିଛି ଗୁଣ ନାହିଁ କୋଉଠି ମଦ ମାଂସ ଖାଇବ ସେଇ ଚାଲାକି ତମେ ଜାଣିଛ ତମେ ରାସ୍ତା କାମ କରିବା ବାହାନା ନେଇକିରି ଖାଇ ପିଇକି ଉଡେଇବ ଏ ପଇସା ପତ୍ର ନାହିଁ ବୋଦା ଖୁଣ୍ଟି ଚିହ୍ନରେ ଭୋଟଟା ଦେଇ ବଡ ଭୁଲ ହେଇଗଲା ମୂଳା ଚିହ୍ନରେ ଭୋଟଟା ଦେଇଥିଲେ ଆହୁରି ଭଲ ହେଇଥାନ୍ତା ରେ ଯେତେବେଳେ ହେଲା